ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁରଙ୍କର ବଡ଼ ବିଚିତ୍ର ଲୀଳା। ସାଧାରଣ ଚାଉଳଟି କିପରି ନିର୍ମାଲ୍ୟରେ ପରିଣତ ହେଉଅଛି। ଯେଉଁ ଚାଉଳ କେବଳ ଜଗନ୍ନାଥଙ୍କ ରୋଷେଇ ଘରେ ରନ୍ଧାଯାଏ, ତାକୁ ଅମୁଣିଆ ଅନ୍ନ କହନ୍ତି। ସେହି ଚାଉଳକୁ ରାନ୍ଧି ସାରିବା ପରେ ତାକୁ କେବଳ ଅନ୍ନ କୁହନ୍ତି। ସେହି ରନ୍ଧା ଅନ୍ନ ଯେତେବେଳେ ରୋଷେଇ ଘରୁ ବାହାରକୁ ଆସେ, ସେତେବେଳେ ତାକୁ ଛେକ କୁହନ୍ତି। ଯେତେବେଳେ ଏହା ଭୈରବୀ ଚକ୍ରରେ ରହେ, ସେତେବେଳେ ଏହାକୁ ଭୋଗ ବୋଲି କୁହନ୍ତି। ଯେତେବେଳେ ଭୋଗକୁ ତିନି ଠାକୁରଙ୍କ ପାଖରେ ଲଗାଯାଏ, ସେତେବେଳେ ଏହାକୁ ନୈବେଦ୍ୟ କୁହନ୍ତି। ଯେତେବେଳେ ଏହି ନୈବେଦ୍ୟ ବିମଳା ଠାକୁରାଣୀଙ୍କ ପାଖରେ ଲାଗି ହୁଏ, ସେତେବେଳେ ଏହାକୁ ମହାପ୍ରସାଦ ବୋଲି କୁହାଯାଏ। ଏହି ମହାପ୍ରସାଦ ଯେତେବେଳେ ପଞ୍ଚ ପରମେଶ୍ୱରଙ୍କ ଆଗରେ ରୁହେ, ସେତେବେଳେ ଏହାକୁ କୈବଲ୍ୟ ବୋଲି କୁହାଯାଏ। କୈବଲ୍ୟକୁ ଭକ୍ତମାନେ ଯେତେବେଳେ ଖାଆନ୍ତି, ସେତେବେଳେ ଏହାକୁ ଅଭଡ଼ା ବୋଲି କୁହାଯାଏ। ସେହି ଅଭଡ଼ାର ଯେକୌଣସି ଛଡ଼ା ଯାଇଥିବା ଅଂଶକୁ ଶୁଖାଇ ରଖିଲେ ତାହା ନିର୍ମାଲ୍ୟ ବୋଲି କୁହାଯାଏ। ଯେଉଁ ନିର୍ମାଲ୍ୟ ମଣିଷ ମରିବା ସମୟରେ ଦେଲେ କଷ୍ଟରୁ ମୁକ୍ତି ପାଇଥାଏ। ଜଗନ୍ନାଥଙ୍କର ଲୀଳା ବହୁତ ବଡ଼ ବିଚିତ୍ର ନା ଭାଇ? ହୃଦୟରୁ ଥରେ ଜୟ ଜଗନ୍ନାଥ ବୋଲି ଲେଖିବେ।